ଆମେ ତ ତାଙ୍କୁ ସାହାଯ୍ୟ ମାଗୁଛୁ, ଆମେ ତ ପବ୍ଲିକ ମାଗୁନୁ, ଗୁଣ୍ଡା କିଛି କରୁନୁ। ପୋଲିସ ଗୋଟେ ତାଲା ଖୋଲିପାରିବନି ସିନିୟର ସିଟିଜେନକୁ ଉଦ୍ଧାର କରିବାକୁ? ହଁ, ଯେତେ ଇନାକ୍ଟିଭ ପୋଲିସ ଇନାକ୍ଟିଭ ହେଇପାରିବନି, କିଛି ଭିତିରିଆ ରହସ୍ୟ ରହୁଛି। ପୋଲିସ ଇନାକ୍ଟିଭ କେମିତି ହେଇଯିବ? ନୂଆପୁଲି ପ୍ରିୟଦର୍ଶିନୀ ମାର୍କେଟ ଇମ୍ପୋର୍ଟାଣ୍ଟ ଜାଗା, ପୁରା ଖୋଲିପାରିବନି ଗୋଟେ ତାଲା, ଇମ୍ପସିବୁଲ। ଏଇଟା ପୋଲିସ ସମର୍ଥନ ଦଉଛି, ମା ଆଉ ପୁଅ ଏ ଭିତରେ ସୁଖୀ ସୁଖୀ ମରିଯାଆନ୍ତୁ, ତାଙ୍କର କିଛି ବିଜନେସ ଥାଇପାରେ ନ ଥାଇପାରେ ମୁଁ ତ କନଫର୍ମେସନ ନାହିଁ ମୋ ପାଖେ। ତାଲାଟା ଖୋଲିବ ଯାହା ବି ପରିସ୍ଥିତି ହେଇଥିବ, ଯଦି ତାଲା ନ ଖୋଲିପାରିବ ତାହେଲେ କମିଶନରେଟରେ ଯୋଉ କହୁଛନ୍ତି ଡେୟାର ପୋଲିସ ବୋଲି ସେଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ଭବ ନୁହଁ। ପୋଲିସ ସମସ୍ତଙ୍କୁ ନିବେଦନ କରୁଛି ତାଲା ଖୋଲ, ଆମେ କୋଉଠୁ କୋଳିକି ପଶି ଯାଉନୁ, ଆମ ଘରେ ଆମେ ଅଛୁ। ଯଦି ଆମର କିଛି ଭୁଲ ହେଉଛି ଆରେଷ୍ଟ କର, ଦମ ହେଉଛି ଆରେଷ୍ଟ କର, ଯେତେ ସେକ୍ସନ ଲଗେଇବା କଥା ଲଗା, କିନ୍ତୁ ଏଇଟା ଜଷ୍ଟିଫାଏଡ୍ ହେଉନି ଆଜିକା 2022 ଗଣତନ୍ତ୍ରରେ ନବୀନ ବାବୁଙ୍କ ସରକାର ଶାସନରେ। ନା ଏଇଟା ଆକ୍ସେପ୍ଟେବୁଲ ନୁହଁ। ପରିସ୍ଥିତି ଆଜ୍ଞା କଣ କରିବି, ଥଣ୍ଡା କାକରରେ ପଡିଛି ହେଲା, ଆମ ସମ୍ପତ୍ତି ମାଡ଼ି ବସିବାକୁ ଲୋକ ଆସିକି ଜବରଦସ୍ତି ତାଲା ପକେଇଦେଲେ, ସେଇଠୁ ପୋଲିସକି ଆମେ କହିଲୁ, ସେଇଠୁ ପୋଲିସକି ଆସିଲା, ସେଇଠୁ ପୋଲିସ କହିଲେ ତାଙ୍କର ଷ୍ଟାଟସ କ'ଣ ଅଛି ହାଇକୋର୍ଟର, ଆମେ କିଛି କରିପାରିବୁନି, ମାର ବିନା ଦୋଷରେ ମା ଆଉ ଭାଇ ଭିତରେ ଆମେ ଏଇଠି ପଡ଼ିଛୁ ଥଣ୍ଡା କାକରରେ, ଆଉ କ'ଣ ଅଛି ନୂଆ ବର୍ଷରେ ଆଉ କ'ଣ କରିବୁ? ସେମିତି 76 ବର୍ଷ 75 ବର୍ଷର ଆଜାଦି ମହୋତ୍ସବରେ ଆମର ଭିତରେ ବିନା ଦୋଷରେ କୋର୍ଟ ଅର୍ଡ଼ର ଥାଇକି ଦେଖିବେ ଆପଣ, କୋର୍ଟ ଅର୍ଡ଼ର ଥାଇକିବୁଲ ହାଇକୋର୍ଟର ଅର୍ଡ଼ର, ଆମ ସମ୍ପତ୍ତି ମାଡ଼ି ବସିବାକୁ ସେ କଥା ପୋଲିସ କହିପାରିବ? ପୋଲିସ ବି କହିପାରିବ କିଏ ମାଡ଼ି ବସିଛି, ତାର କ'ଣ ରାଇଟ୍ସ ଅଛି କି ନାହିଁ ମାଡ଼ି ବସିବାକୁ? ହାଇକୋର୍ଟ କୋଉଠି କହିଛି ବିନା ଦୋଷରେ ଗୋଟେ ଲୋକ ତା ନିଜ ଘରେ ବନ୍ଦୀ ହେଇପାରିବ? କୋଉ ଆଇନ, ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉ ଆଇନ ବଳରେ ମୋ ମା ଭିତରେ ରହିବ? କୋଉ ଆଇନ ବଳରେ? ଫାଷ୍ଟ ପର କୋର୍ଟ ଅର୍ଡର ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଦେଖେଇବି ମୁଁ। ଖାଇବାର ପ୍ରଶ୍ନ କରୁଛି, ଚା ବିସ୍କୁଟ ଖାଇ 75 ବର୍ଷ ବୁଢ଼ୀଟା ବଞ୍ଚିବ, ଭାଇ ମୋର ବିସ୍କୁଟ ଖାଇ ବଞ୍ଚ, ମେଟାଲି ଇମ୍ବାଲାନ୍ସ ହେଲାଣି, କଣ କରିବ କଣ ନାହିଁ? ତାହେଲେ ଆପଣ ମାନେ ଯାହା କରିପାରିବେ ଆଜ୍ ପର୍ ଦ ଲ ଏସ୍ସିପି ଚେଞ୍ଜ, ପଲିସି ପଚାରିଲେ ହାଇକୋର୍ଟ ଷ୍ଟାଟସ କୋର୍ଟ ହେଲେ କାହିଁ ନିଜ ଘରେ ଜଣେ ବନ୍ଦୀ ହେଇପାରିବ ଉଇଦାଉଟ୍ ଏନି କ୍ରାଇମ୍?